ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ କାମ ଷ୍ଟାର୍ଟ କରିବା ଆଗରୁ ଚା ପିଏ, ତାକି ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ବଡ଼ି ବି ଫ୍ରେଶ୍ ରହିବ ଆଉ ଆମେ ଭଲରେ କାମ ବି କରିପାରିବା। ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ପ୍ରିପେୟାର କରୁଛି। ମୁଁ ଭାତ ବସେଇ ଦେଇଛି ଆଉ ଭାତ ବି ଫୁଟିଗଲାଣି, ଆଉ 10 ମିନିଟ୍ ପରେ ଆମର ଭାତ ହେଇଯିବ। ଆଉ ସେପଟେ ମୁଁ କୁନ୍ଦୁରୁ ଆଳୁ କାଟିକି ରଖିଦେଇଛି ଆଉ ତାକୁ ଭଲ ଭାବରେ ସଫା କରିଦେଇଛି। ଏଇଟା ହେଉଛି ଆମର ଆଜି ଭଜା ହେବ, କୁନ୍ଦୁରୁ ଆଳୁ ଭଜା। ଆମର ଡାଲି ବି ହେଇଗଲାଣି, ତାକୁ ମୁଁ ଛୁଙ୍କି ବି ଦେଇଛି। ଏଇଟା ହେଉଛି ମସୁର ଡାଲି। ଆଉ ଏପଟେ ଆମର ଭଜା ଆଉ 10 ମିନିଟ୍ ପରେ ହେଇଯିବ। ମୋତେ ଭାତ ଡାଲି ଭଜା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ମସୁର ଡାଲି ମୁଁ ରସୁଣ, ଶୁଖିଲା ଲଙ୍କା, ଫୁଟଣ ପକାଇ ଛୁଙ୍କିଛି। ମୋତେ ରସୁଣ ଛୁଙ୍କା ବହୁତ ଭଲ ଲାଗେ। ଆମର ତ ଲଞ୍ଚ ପ୍ରିପେୟାର ହେଇଗଲାଣି, ଭାତ ଡାଲି କୁନ୍ଦୁରି ଆଳୁ ଭଜା। ବହୁତ ଟେଷ୍ଟି ଲାଗୁଛି, ବହୁତ ୟମି ଲାଗୁଛି। ମୋତେ ତ ବହୁତ ଲୋଭ ଲାଗିଲାଣି, ମୁଁ ଯାଉଛି ଖାଇବା ପାଇଁ। କାଲି ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।